ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ, ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକେ ନୁହେଁ ଉଣା, ଦୁହିତା 3 ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ, ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ 3 ଜଣ, ସୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି, ସବୁରି ଘରେ ଶୁଦ୍ଧ ସ୍ୱନ ସମସ୍ତେ କୁବେର ସମାନ, ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ, ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରା ନାଶ କରି, ଯହିଁ ବିଜୟ ଯଦୁବଶ୍ଚ ତହିଁକି କିସ ଦେବା ଲକ୍ଷ୍ୟ, ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ, କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣି ନାମେ ଓଷା ହୋଇଲା ସେହି ଦିନ ନିଶା, ରୁକ୍ମଣୀ ଯୋଡ଼ିବେନି କର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣି ନାମ ତାର ପୂଜିଲେ ମଙ୍ଗଳା ଅପାର, ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର, ପ୍ରସନ୍ନ ହୋଇ ବର ଦେବା ଅସ୍ତୁ ବୋଇଲେ ତାଙ୍କୁ ସର୍ବା, ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ, ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା, ଏଥକୁ ଆଶ୍ରେ ହେଲେ ହରି ପୂଜିବେ ସୁଖେ ବାଳି ନାରୀ, ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେତେ ବିଧି ଅଛି, ଆମ୍ଭେ ତା ନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ କରନ୍ତି, ଶୁଣି ରୁକ୍ମଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ, ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପ ମାଳ ମାଳ ରଚି ରୁକ୍ମଣୀ ତତ୍କାଳ, ଲିପିଣ ମୁରୁଜ ପାଢ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ, ଫଳ ଉପାଧି ମାନ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି, ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ, ଯେତେକ ଓଷାର ଯେ ବିଧି ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ, ଶ୍ରିୟା ଯେ ମଧୁବତୀ ବାମା ରୁକ୍ମଣୀ ଲୀଳା ସତ୍ୟଭାମା, ସେ ଲୀଳା ମାଳ ଯେ ଦୁଲଣା ସୁକେଶୀ ଚଞ୍ଚଳା ଖଞ୍ଜନା, ମରୁଆ ସେବତୀ କୁଙ୍କୁମ ସରୁଆ ତୁଳସୀ ଉତ୍ତମ, ପଦ୍ମାହେ ସେବତୀ ପାର୍ବତୀ ବିମଳା ମଦନ ମାଳତୀ, କପୋତୀ ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା, ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି, ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି, ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମରି, ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା, ଜୟ ତୁ ମଙ୍ଗଳା ଉତ୍ତମ ଆରତି ଭଞ୍ଜନି ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ଗୋ ସଦୟେ, ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା, ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି, ଏଥୁ ଉତ୍ତାରୁ ସତ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା, ବଧୂ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା, ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର,
ଏ ପକ୍ଷେ ଦୀପ ସୁଧେ ନାରୀ ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦୀପେ ଲବଣ ସମୁଦ୍ର ସମୀପେ ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଷରେ। ରତ୍ନଦୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ଶନି ପୁଣ। ଦୀପଙ୍କ ମଧ୍ୟେ ଅସ୍ତଗିରି ବେଢ଼ିଛି ମେରୁକୁ ଆବୋରି। ଗିରିକି କେତେ ହେ ଅନ୍ତର ଅଛଇ ଏକ ଦୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମସ୍ଥାପିଣ ମହୀପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତ୍କାଳ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି। ଗୁରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ଖଙ୍ଗ। ସ୍ଫଟିକ ପୀଡ଼ା ସର୍ବଘରେ ପାବଚ୍ଛ ମାନ ସ୍ଫଟିକରେ। ପ୍ରକାର ସ୍ତମ୍ଭ ସୁନା ଶ୍ରେଣୀ ଉହାଡ଼େ ସୁବର୍ଣ୍ଣ ଛାଉଣି। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇ ସଧୀରେ। ଧନ୍ୟ ସେ ନରର ଉତ୍ତମ ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତଅପୋଇ ସବୁହୁଁ ଦୁଲଳା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତଅପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳଇ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତଅପୋଇ ମାଏ ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ ଧରିଛୁ ବାଂଶର ଟୋକାଇ। ତୋପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଆଙ୍କୁ କରି ଦ୍ୱନ୍ଦ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ଏବେ ହୋଇଅଛୁ ଯାହା ତତେ କି ନ ମିଳିବ ତାହା। ଦେଖ ଏ ମନ୍ତେ ଯେ ମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା ତିମିରେ ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବିରସେ ତଅପୋଇ ଗଲା ଗମ୍ଭୀରେ ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ ଝିଅକୁ ବାପା ସଙ୍ଖୋଳିଲେ। ମାଇଁ ବୋଇଲେ ଆସି ନାହିଁ ଏତେ ରାତ୍ରରେ ଥିବେ କାହିଁ। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବା ନ ଖଟିଲା ତାମ୍ବୁଳି ପାନ କି ନ ଦେଲା। ଗଭାକି ନ ଦେଇଛି ମାଳି କିଏ ବା ତତେ ଦେଲା ଗାଳି। ତତେ କି ବିଭା କରାଇବା ତହିଁକି ରୁଷିଅଛୁ ଅବା। କଥା ନ କହି କିମ୍ପା ମୋରେ ରୁଷିଛୁ କେଉଁ ନିମନ୍ତରେ। ଚାଟ ନ ଶୁଣେ ତଅପୋଇ ଶୋଇଛୁ ମାନଭର ହୋଇ। ଶପଥ ଭାଇ ଉଠାଇଲେ ମାତାହିଁ ଅନେକ କହିଲେ। କେବେହେଁ ନ ଉଠଇ ବାଳି କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ। ନ ଦେଲେ ନ ଖାଇବି ଭାତ ତୋ ଆଗେ କହୁଅଛି ସତ।
ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର ବୋଇଲେ। ଏ ଛାର କଥାକୁ ଗୋମାଇ, ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣିଉ ସତ ତପୋଇ, ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି, ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁ ସେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତାହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତେ କୁଟୁମ୍ବେ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି, ବ୍ରାହ୍ମଣେ ଯଉତି ସେ ବରି। ଏମନ୍ତ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସୁବାୟୁ ଦେଖି ସାଧୁମାନେ, ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଳିଲେ, ଶପଥ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସ ବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭଏ। ନିରତେ ସେବା କରୁଥିବୁ, କ୍ଷଣେ ହେଳା ନ କରିବୁ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ, ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଯୋଡ଼ି। କେବୋଲେ ହୀରାର ବସଣି, ମୋହର ପାଇଥିବ ଆଣି। କେବୋଲେ ସୁବର୍ଣ୍ଣ କଙ୍କଣ, ଆଣିବ ମୋହ ନିମନ୍ତ୍ରଣ। କେବୋଲେ ଅଷ୍ଟରତ୍ନ ତାରା, କେବୋଲେ ଖଞ୍ଜା ମୋତି ହୀରା। କେବୋଲେ ହୀରା ମଲି କଢ଼ି, ଉତ୍ତମ ରୂପେ ଥିବା ଗଢ଼ି। ଭାଇଙ୍କ ବୋଲେ ତପୋଇ, ମୋ ପାଇଁ ହୀରାର କୁଣ୍ଢେଇ। କେବୋଲେ ବସନ୍ତ ପତନୀ, ମୋହର ପାଇଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ, ଜଳେ ବୋଇତେ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୋଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧା ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି, ପୂଜିକାମନା କଲେ ସିଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳ ନାମ କରି ଧ୍ୟାନ। ଇତି ଶ୍ରୀକୃଷ୍ଣ ରୁକ୍ମଣୀ ସତ୍ୟଭାମା ଉକ୍ତୋ ନାମ ପ୍ରଥମ ଅଧ୍ୟାୟଃ।